ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଭିଜିଲାନ୍ସ ଏକାଡେମୀ। ଲକ୍ଷ୍ୟ ରହିଛି ଭିଜିଲାନ୍ସ ବିଭାଗକୁ ଆସୁଥିବା ଅଫିସରମାନେ ପାଠ ପଢ଼ିବେ, ଦୁର୍ନୀତି ନିବାରଣ ଆଇନକୁ ବୁଝିବେ, କ୍ଲାସରୁମ୍ ସହ ଅଭିଜ୍ଞ ଅଫିସର ଆଇନ ବିଶେଷଜ୍ଞ ପାଠ ପଢ଼ାଇବେ। ଏହାପରେ ଆହୁରି ସହଜ ହୋଇଯିବ ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ଏକାଡେମୀର ଉଦ୍ଘାଟନ କରିବେ ମୁଖ୍ୟ ଶାସନ ସଚିବ। ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ରାଜ୍ୟରେ ପ୍ରଥମ ଥର ଖୋଲିଲା ଏକାଡେମୀ। ଦୁର୍ନୀତି ନିବାରଣ ଆଇନ ପାଠ ପଢ଼ିବେ ଅଧିକାରୀ। ଅଧିକ ସକ୍ରିୟ ହେବେ ଅଫିସର, କ୍ରିୟାଶୀଳ ହେବ ବିଭାଗ। ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଭିଜିଲାନ୍ସ ପାଠଶାଳା। ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିବ ଏହି ଏକାଡେମୀ। ପୂର୍ବରୁ ପୋଲିସ ବିଭାଗର ଏକାଡେମୀ ଥିଲେ ମଧ୍ୟ ଭିଜିଲାନ୍ସର କୌଣସି ଏକାଡେମୀ ନଥିଲା, ଯାହାଫଳରେ ପୋଲିସ ବିଭାଗରୁ ଭିଜିଲାନ୍ସକୁ ଆସୁଥିବା ଅଫିସରମାନେ ବିଭିନ୍ନ ସମୟରେ ବଦଳୁଥିବା ଆଇନ ଓ କାର୍ଯ୍ୟଧାରା ଉପରେ ଅବଗତ ନଥାନ୍ତି। ସେମାନଙ୍କୁ ତାଲିମ ଦେବା ପାଇଁ ଖୋଲିଛି ଏହି ପାଠଶାଳା। ରାଜ୍ୟରେ ପ୍ରଥମ ଥର ପାଇଁ ତିଆରି ହୋଇଛି ଭିଜିଲାନ୍ସ ଏକାଡେମୀ, କାରଣ ଭିଜିଲାନ୍ସ ବିଭାଗରେ ସିଧାସଳଖ ପୋଷ୍ଟିଂ ହୋଇନଥାଏ। ପୋଲିସ ବିଭାଗରୁ ଅଫିସରମାନେ ଏହି ବିଭାଗକୁ ଆସିଥାନ୍ତି, ତେଣୁ ଭିଜିଲାନ୍ସ ଆଇନ ଓ ଭିଜିଲାନ୍ସ ରେଡ୍ କିମ୍ବା ଭିଜିଲାନ୍ସ ଗୁଇନ୍ଦା ସଂଗ୍ରହ କରିବାରେ ସେମାନଙ୍କୁ ଅସୁବିଧା ହୋଇଥାଏ। ତେଣୁ ଭିଜିଲାନ୍ସ ଅଧିକାରୀଙ୍କୁ ତାଲିମ ଦେବା ପାଇଁ ତିଆରି ହୋଇଛି ଏହି ଏକାଡେମୀ, ଆଉ ଇଏ ହେଉଛି ସେହି କ୍ଲାସରୁମ୍ ଯେଉଁଠି ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯିବ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଗୋଟିଏ ପଟେ ଏସ୍ପି କାର୍ଯ୍ୟାଳୟ ଓ ଅନ୍ୟପଟେ ଏକାଡେମୀ କାର୍ଯ୍ୟ କରିବ। ଅତ୍ୟାଧୁନିକ ଶୈଳୀରେ ତିଆରି ହୋଇଥିବା ଏହି ଏକାଡେମୀରେ 40 ଜଣ ବସିବା ଭଳି କ୍ଲାସରୁମ୍, ଲାଇବ୍ରେରୀ, ଅତ୍ୟାଧୁନିକ ଅଡିଟୋରିୟମ୍ ରହିଛି। ଅଫିସର କେମିତି ହାସଲ କରିବେ ଗୁଇନ୍ଦା ତଥ୍ୟ, କେମିତି ରହିବ ରେଡ୍ର ରୂପରେଖ, କେମିତି ଆଇନର ଉପଯୋଗ କରିବେ, ତଦନ୍ତରେ କିପରି ହେବ ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଏ ସମ୍ପର୍କରେ ଦିଆଯିବ ତାଲିମ। ଏକାଡେମୀ ତିଆରି ହେବା ପରେ ଭିଜିଲାନ୍ସ ଆହୁରି ଅଧିକ ସକ୍ରିୟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।